କାହାର ID password ଚୋରି କରିବା, ଏହା ଏକ ପନିସେବୁଲ୍ ଅଫେନ୍ସ ଅଟେ। ID password ଚୋରି କରିବା ପରେ ଡାଟାର ମିସୟୁଜ୍ ହୋଇପାରେ କିମ୍ବା ମିସୟୁଜ୍ କରିବା ପାଇଁ ହିଁ ID password ଚୋରି କରାଯାଇଥାଏ। କାହାର ID password ଚୋରି କରିବା, Section 66C IT Act 2000 ଅନୁଯାୟୀ ଏହା ପନିସେବୁଲ୍ ଅଫେନ୍ସ ଅଟେ। ଏପରି ଲୋକକୁ 3 ବର୍ଷ ପାଇଁ କାରାଗାର ହୋଇଥାଏ। ଯଦି ଆପଣଙ୍କ ସହିତ ଏପରି କିଛି ହେଉଛି, ଆପଣ cybercrime.gov.in ପୋର୍ଟାଲକୁ ଯାଇ ନିଜର କମ୍ପ୍ଲେନ୍ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ।